ପୁର ବହରୁ ଲୁଣା ମାଡି ଆସୁଥିବ ବାଇଶି ପାବ ଛେ ମିନ ବଉଡ଼ାଲୋ ବାଇଶି ପାବ ଛେ ମିନ ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାହିଁ ବେଶୀ ଭେଡ଼ ଆଉ ଲୋ ଉଡ଼ ନିକଟେ ହୋଇବ ଦେଖା ବଉଡ଼ାଲୋ ନିକଟେ ହୋଇବ ଦେଖା ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରି ଓଂ ଭୂର୍ଭୁବଃ ସ୍ୱଃ तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् ध्यानामूलं गुरुर्मूर्ति पूजामूलं ଗୁରୁର ପଦମ ମନ୍ତ୍ରମୂଳମ ଗୁରୁର ବାକ୍ୟଂ ମୋକ୍ଷମୂଳମ ଗୁରୁର କୃପା ମୋକ୍ଷମୂଳମ ଗୁରୁର କୃପା ପଦ୍ମବନ ରାଜା ହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମା ଚରଣି ଶରଣ ମାଗୋଇ ଆଉ ନ ମାଗେ ଆନ ପଦ୍ମବନ ରାଜା ହଂସ ହିଁ ନମ ଅଚ୍ୟୁତ ବ୍ରହ୍ମା ଚରଣି ଶରଣ ମାଗୋଇ ଆଉ ନ ମାଗେ ଆନ ନିର୍ମାଳବାସୀ ହେ ମନମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଶରଣେ ଶରଣ ମାଗଇ ଆଉ ନ ମାଗେ ଆନ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଶୁଦ୍ଧି ଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ କିଏ ସେ ଭକ୍ତ କ'ଣ ତାର ନାଁ କେଉଁଠି ତାର ଜନ୍ମ ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ ଆଲୋଚନା କରୁଥିଲେ ଏ ବିଷୟବସ୍ତୁ ସତୀ ଅନୁସୟା କହିଥିଲେ ଗତକାଲି ଏ ବିଷୟ ଆମେ ଆଲୋଚନା କରୁଥିଲେ ହେ ମୁନିବର ଆପଣ ମୋତେ ଅଭିଶାପ ଦେଇଥାନ୍ତି ମୋତେ ଭସ୍ମ କରିଦେଇଥାନ୍ତି ମୋତେ ସାପ ଦେଇଥାନ୍ତି ମୁଁ ତାକୁ ମଥାପାତି ଗ୍ରହଣ କରିଥାନ୍ତି କାରଣ ଦୋଷ ମୁଁ କରିଛି ଭୁଲ ମୁଁ କରିଛି ଅପରାଧ ମୁଁ କରିଛି ଆପଣଙ୍କୁ ଜାଣିପାରିଲି ନାହିଁ ଝୁଣ୍ଟିଗଲି ମୋ ସ୍ୱାମୀକି ଆପଣ ଅଭିଶାପ ଦେଲେ ମୋ ସ୍ୱାମୀ ମରିଯିବ ରାତି ପାଇଲେ ସିଏ କ'ଣ ଆପଣଙ୍କର ଦୋଷ କରିଥିଲେ ସେ କ'ଣ ଆପଣଙ୍କର ଅପରାଧ କରିଥିଲେ ସେ କ'ଣ ଆପଣଙ୍କର ଭୁଲ କରିଥିଲେ କ'ଣ ଆପଣଙ୍କର କ୍ଷତି କରିଥିଲେ ତାଙ୍କୁ ଅଭିଶାପ ଦେଲେ ଆପଣ ଯଦି ସାପ ଦେଇଛନ୍ତି ରାତି ପାଇଲେ ମୋ ସ୍ୱାମୀ ମରିବ ମୁଁ ଯଦି ପ୍ରକୃତରେ ସତୀନାରୀ ହେଇଥିବି ପତି ବିନା ଅନ୍ୟ ଗତି ନାହିଁ ତାର ପତି ହିଁ ସର୍ବସ୍ୱ ତାର ଜୀବନ ତାର ପତି ହିଁ ସର୍ବସ୍ୱ ତାର ଜୀବନ ସର୍ବସ୍ୱତାର ଜୀବନ ପତି ବିନା ଅନ୍ୟ ଗତି ନାହିଁ ଅବଳାର ପତି ହିଁ ସର୍ବସ୍ୱତାର ଜୀବନର ସାର ଇହ କାଳ ପରକାଳର ଦେବତା ଗୋଟେ ନାରୀ ପାଇଁ ଗୋଟେ ସ୍ତ୍ରୀ ପାଇଁ ଗୋଟେ ପତ୍ନୀ ପାଇଁ ଗୋଟେ ଭାର୍ଯ୍ୟା ପାଇଁ ତାର ସ୍ୱାମୀ ଇହ କାଳ ପରକାଳର ଦେବତା
स्वामी संगे माले सुगति पाई अंते वैकुंठे जाई से बसाई अंते वैकुंठ स्थान पाई जे स्वामी अनुकूल ही था पतिव्रता नारी ही था पतिव्रत धर्म जी पालन करती जो नारी निजर तन मन सबकि स्वामी ठार जी अर्पण कर पतिव्रता नारी अंतरे मरापर वैकुंठ स्थान पाए मुझे मंत्र जदि मोर पति प्रति भक्ति भाव थी काय मन वाक्य काय कहले शरीर मन मन वाक्य सुधा पर पुरुष ठार मोर मन न मो स्वामी छड़ा अन्य काहाटार जदि मोर मन नाले मुझे प्रतिज्ञा कर मुनिवर जदि राति पाइले मो स्वामी मर ते न पाऊ राति न मरु पति हे राति न पाओ मो स्वामी न परु एक राति हो शपथ राति गोटे राति सात राति गोटे राति सात राति राति पाइला सत्य जुगरे सात राति अंधार सत्य पर गला आसला कौन त्रेतया ये त्रेता जुगरे अंधार होता कि हाँ केत बेले ज्ञानी गोड़ी मंडली जत बेले रावण पुत्र मेघनाद इंद्रजित लक्ष्मण को शक्ति भेद कला अमोघ अस्त्र जितेबाला निकुंभला यज्ञ तो हनुमान भंग कर देला ना इंद्रजितर कि तो इंद्र को जीति इंद्रजित जो लक्ष्मण सहित युद्ध होता लक्ष्मण कहले हे भाई इंद्रजित सहित मुझ करना हाँ जो शक्ति भेद कर लक्ष्मण को लक्ष्मण इंद्रजित युद्ध जिते लक्ष्मण शक्ति भेद ही पड़ी इस प्रभु राम चिंता कले कले कौन है मो भाई चली गला मो स्त्री उद्धार में मो भाई गोटे चली गला बंची पारि ना भाई बिना भातृ बड़ागति नान्य बल आउ बंची पारि ना मो भाई बिना तेना हे ज्ञानी गुणी मंडली शुद्धि ये समय रे ना हनुमंत महाराज जे रावण लंकापुरी जी वैद्य सुसेण सुसेण वैद्य ताकू नहीं आसिले पर यही हूँ जाबवंत कहले विभीषण कहले हे रघुनंदन लक्ष्मण मरी ना ये शक्ति भेद अचेत ये अचेत ही पड़ी शक्ति भेद कर इंद्रजित किंतु ये बंची पारे ना केमी ना ये समय सब बड़ डाक्तर बड़ वैद्य हूँ कि ना सुसेण वैद्य लंकार जी रावण जी वैद्य सुसेण ताकू आप हनुमान सुसेण को जिते नहीं आसिले सुसेण देखला जेहेतु जो डाक्तर सी शत्रु मित्र किसी देखे ना सी शत्रु जी होना कहीं प्रथम सी गोटे हूँ रोगी आ मु जीता कहीं प्रथम जन डाक्तर मोर कर्तव्य रोगी सेवा ये तुम भाई हेले सी बंची जीवजे किंतु ता बंचापी बहुत कठोर बहुत कठिन कार्य करिया पड़े ना कौन ना विशल्यकरणी तुम आने को विशल्यकरणी से गंधमार्दन पर्वत जो विशल्यकरण अच्छी आणले आप भाई बंची पार राति पाईगला लक्ष्मण बंचे ना ये ज्ञानीगुणी मंडली सत्य राति पाइले आँचव से समय रे मध्य अंधार लक्ष्मण जो शक्ति भेद होता अंधार मध्य सात घड़ी होता अंधकार त्रेता जुगर अंधार होता सात घड़ी और द्वाप त्रेतय पर आसा द्वापर सत्य जुग गला त्रेतया जुग गला द्वापर जुगरे कौन अंधार होता हाँ केत ना जितेबले अंधार प्रभु करदे जयद्रथ को मारे जयद्रथ जे कि अभिमन्यु जो चक्रव्यूह पशिला द्रोणाचार्य द्वारा रचित चक्रव्यूह रचना करते चक्रव्यूह ये चक्रव्यूह जिते बड़े अर्जुन नाई ये चक्रव्यूह को भेद कर सगति केवल कृष्ण एवं अर्जुन किंतु दृष्ट कह आज अर्जुन तो जाने अंपटे युद्ध करने
ଇଏ ବୋଧେ ଗୁରୁଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୋଟେ କୌଣସି ଗୋଟେ ହେଇଥିବ ଯୋଜନା, ଯେଉଁ ଯୋଜନାର ଶିକାର ଆମେ ପାଣ୍ଡବମାନେ ହେଇଗଲେ। ହେ ସହଦେବ ଆମେ କ'ଣ କରିବା, ହେ ଭୀମା ଆମେ କ'ଣ କରିବା, ହଁ ଇଏ ଚକ୍ରବ୍ୟୁହକୁ ଭେଦ କେମିତି କରାଯିବ, ନହେଲେ ବନ୍ଦୀ କରିଦେବେ ଆମକୁ, ଯୁଧିଷ୍ଠ ବନ୍ଦୀ ହେଇଯିବ, ଯୁଦ୍ଧ ଶେଷର ଘୋଷଣା ହେଇଯିବ, କ'ଣ କରିବା। ଅର୍ଜୁନ କେବଳ ଜାଣିଥିଲେ ଚକ୍ରବ୍ୟୁହର ଭେଦ, କୃଷ୍ଣ ମଧ୍ୟ ଜାଣିଛନ୍ତି, ସେ ନାହାନ୍ତି ପାଖରେ କରିବା କ'ଣ। ଏହି ସମୟରେ ସମସ୍ତେ ମଥାରେ ହାତ ଦେଇ ଚିନ୍ତାରେ ମଗ୍ନ ଥିଲେ, ପାଣ୍ଡବ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ସମସ୍ତେ ଚିନ୍ତାମଗ୍ନ ହେଇଥିଲେ। ଏମାନଙ୍କ ଚିନ୍ତାର ଅନ୍ତ କରିବାକୁ ଯାଇ ଜଣେ ପରମ ଧନୁର୍ଦ୍ଧାରି ଛିଡ଼ା ହେଇଗଲେ, କହିଲେ ହେ ବଡ଼ ବାପା, ଏ ଚକ୍ରବ୍ୟୁହର ଭେଦ କଥା ମୁଁ ଜାଣିଛି ନା, ତୁ କିଏ ସିଏ ଅଭିମନ୍ୟୁ। ସେଇ ଅଭିମନ୍ୟୁ ସୁଭଦ୍ରା ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ କହିଲେ ମୁଁ ଜାଣିଛି ଚକ୍ରବ୍ୟୁହର ଭେଦ, କେମିତି ଜାଣିଲୁ ତୁ ନା, ମା ଗର୍ଭରେ ମୁଁ ଥିଲାବେଳେ ମୋ ବାପା ମୋ ମାଆଙ୍କୁ ସୁଭଦ୍ରାଙ୍କୁ କହୁଥିଲେ ଚକ୍ରବ୍ୟୁହର ଭେଦ କଥା, ମୁଁ ଗର୍ଭରେ ତାଇକି ଶୁଣିଲି ମୁଁ ଏ ଚକ୍ରବ୍ୟୁହକୁ ଭେଦ କରିପାରିବି। ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ରଚିତ କୌରବ ସେନାମାନଙ୍କୁ ନେଇ ଯେଉଁ ଚକ୍ରବ୍ୟୁହ ତାକୁ ମୁଁ ଭେଦ କରିବାର କଳା ଜାଣିଛି, କେଉଁ ପଟରୁ ଆକ୍ରମଣ କଲେ ଚକ୍ରବ୍ୟୁହର ଭେଦ ହେଇପାରିବ ଜାଣିଛି ମୁଁ ନା। ଭଲ କଥା, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଖୁସିରେ ଆନନ୍ଦରେ କଥା କଥା ହେଇଗଲା କି ଆନନ୍ଦରେ କଥା, ହେ ବଡ଼ ବାପା ମୁଁ ଭିତରକୁ ଭେଦ କରି ଯାଇପାରିବି କିନ୍ତୁ ଫେରିବା ବାଟ ମୁଁ ଜାଣିନାହିଁ, ଫେରିପାରିବି ନାହିଁ ତା ଭିତରକୁ। ଯୁଧିଷ୍ଠ ଭୀମ କହିଲେ କହିଲେ ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ପଛେ ପଛେ ଆମେ ଯିବୁ, ତୁମେ ଭେଦ କରିଗଲେ ଆମେ ତା ଭିତରେ ତୁମ ପଛେ ପଛେ ପଶିଯିବୁ, କିଛି ଅସୁବିଧା ହେବ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଅଭିମନ୍ୟୁ ଅର୍ଜୁନ ପୁତ୍ର ଅଭିମନ୍ୟୁ ଜଲ ଚକ୍ରବ୍ୟୁହ ଭେଦ କରିଗଲେ ଭିତରୁ ଗଲେ, ଭୀମ ପଶିବା ବେଳକୁ ଜୟଦ୍ରଥ ବର ପାଇଥିଲା ଗୋଟିଏ ଦିନ ସେ ଯୁଦ୍ଧରେ ଭୀମକୁ ହରେଇବ, ଗୋଟିଏ ଦିନ ଯୁଦ୍ଧରେ ତାକୁ କେହି ପାରିବେ ନାହିଁ। ଏ ଜୟଦ୍ରଥ ଦ୍ୱାର ବନ୍ଦ କରିଦେଲା, ଦ୍ୱାର ଦେଶ ହେଲା ଜୟଦ୍ରଥ, କାହାକୁ ଭିତରେ ଛାଡ଼ିଲା ନାହିଁ। ସେଇ ଜୟଦ୍ରଥ ଜଗିଲା ବୋଲି ପାଣ୍ଡବ ଆଉ ଭିତରକୁ ଯାଇପାରିଲା ନାହିଁ। ଅଷ୍ଟ ମହାରଥୀଙ୍କ ଦ୍ୱାରା ଚକ୍ରବ୍ୟୁହରେ ଅଭିମନ୍ୟୁର ବଦ୍ଧ ହେଲା। ସପ୍ତରଥୀମାନେ ଯେତେବେଳେ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ମାରିଦେଲେ, ଅର୍ଜୁନ ଆସିକି ଦେଖିଲେ ପୁତ୍ର ମରିଛି, ପୁତ୍ର ଶୋକ, ପୁତ୍ର ଶୋକ, ଆଖିରୁ ଲୁହ ଗଡ଼ି ପଡ଼ିଲା, ମୋ ପୁତ୍ର ଅଭିମନ୍ୟୁ ତାର ମୃତ୍ୟୁ ପାଇଁ ଦାୟୀ କିଏ କୁହ, ହେ ବଡ଼ ଭାଇ ଧର୍ମରାଜ, ହେ ଯୁଧିଷ୍ଠ କୁହ ମୃତ୍ୟୁ ପାଇଁ ଦାୟୀ କିଏ, ହେ ଭୀମ ବଡ଼ ମଝିଆ ଭାଇ କୁହ ମୃତ୍ୟୁ ପାଇଁ ଦାୟୀ କିଏ, ତମେ କ'ଣ ତାକୁ କିଛି ସୁରକ୍ଷା ଦେଇପାରିଲନି ମୋ ପୁଅକୁ, ମୋ ପୁଅ ଚାଲିଗଲା, ମରିଗଲା, ମାରିଦେଲେ ସପ୍ତରଥୀମାନେ କ'ଣ ସୁରକ୍ଷା ଦେଇପାରିଲନି। ଭୀମସର କହିଲେ, ପାଣ୍ଡବମାନେ ଅନ୍ୟମାନେ କହିଲେ, ଯୁଧିଷ୍ଠିର କହିଲେ, ଭୀମ କହିଲେ, କହିଲେ ହେ ଅର୍ଜୁନ ଆମେ ତା ପଛେ ପଛେ ଭିତରକୁ ଯାଉଥିଲୁ ଯେ, କିନ୍ତୁ ଜୟଦ୍ରଥ ଦ୍ୱାର ଜଗିଦେଲା, ବର ପାଇଥିଲା, ଗୋଟିଏ ଦିନ ଯୁଦ୍ଧରେ ତାକୁ କେହି ହରେଇ ପାରିବେ ନାହିଁ, ଭିତରକୁ ଯାଇପାରିଲୁ ନାହିଁ। ଅଭିମନ ପ୍ରତିଜ୍ଞା କଲେ, ଯେଉଁ ଜୟଦ୍ରଥର କାରଣ ପାଇଁ ମୋ ପୁଅ ଅଭିମନ୍ୟୁ ମରିଛି, ଏ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତାକୁ ଯଦି ନ ମାରିବି, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ତାର ଯଦି ବଦ୍ଧ ନ କରିବି, ତାହେଲେ ମୁଁ ମଧ୍ୟ ଅଗ୍ନିରେ ପ୍ରବେଶ କରିବି। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧି ଜାଣେ, ତହିଁ ପରଦିନ ଭୀଷଣ ଯୁଦ୍ଧ ହେଲା କୌରବ ପାଣ୍ଡବମାନଙ୍କ ଭିତରେ। ଅର୍ଜୁନ କ୍ଷତବିକ୍ଷତ କରିଦେଲେ କୁରୁ ସୈନ୍ୟମାନଙ୍କୁ, କ'ଣ ନା ଧ୍ୱଂସ ବିଧ୍ୱଂସ କରିଦେଲେ, କିନ୍ତୁ ଜୟଦ୍ରଥର ସୁରକ୍ଷା ନେଇଥିଲେ ସମସ୍ତ ପାଣ୍ଡବର ମହାମହାରଥୀ ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ଶଲ୍ୟ, ଏ ସମସ୍ତ ସୁରକ୍ଷା ନେଇଥିଲେ ଦୁର୍ଯ୍ୟୋଧନ ଶାସନ ପ୍ରଭୃତି। ଜୟଦ୍ରଥ ପର୍ଯ୍ୟନ୍ତ ଅର୍ଜୁନ ପହଞ୍ଚି ପାରିଲେ ନାହିଁ, ସୂର୍ଯ୍ୟାସ୍ତ ହେଇଯୋଗ ବସିଛି। ଭଗବାନ ଦେଖିଲେ ଏ ସୂର୍ଯ୍ୟାସ୍ତ ହେଇଯିବ, ମାରିପାରିବ ନାହିଁ, ନିଜେ ମରିଯିବ ଅର୍ଜୁନ, ନିଜେ ଅଗ୍ନିରେ ପ୍ରବେଶ କରିବ। ଅର୍ଜୁନ କ'ଣ କଲେ, ଭଗବାନ କ'ଣ କଲେ ନା, ଚକ୍ରରାଜ ସୁଦର୍ଶନଙ୍କୁ ସ୍ମରଣ କଲେ ଏବଂ ସୂର୍ଯ୍ୟଙ୍କୁ ଆଡ଼ୁଆଳ କରିଦେଲେ। ସ୍ୱୟଂ ଚକ୍ରରାଜ ସୁଦର୍ଶନ, ସ୍ୱୟଂ ଦୁର୍ବାସା ମହାମୁନିଙ୍କ ଦ୍ୱାରା ପ୍ରଦତ୍ତ ଚକ୍ର ସୁଦର୍ଶନ, ସେ ସୁଦର୍ଶନକୁ ଯେତେବେଳେ ଭଗବାନ ସ୍ମରଣ କଲେ, ସେ ସୁଦର୍ଶନ ଆସିଲେ ଆଜ୍ଞା ଦେଲେ, ପ୍ରଭୁ ଯା ସୂର୍ଯ୍ୟଙ୍କୁ ତୁମେ ଢାଙ୍କି ଦିଅ। ସୂର୍ଯ୍ୟଙ୍କୁ ସୁଦର୍ଶନ ତ ଢାଙ୍କି ଦେଲେ, ଅନ୍ଧକାର ହେଇଗଲା ସଂସାର। ଅର୍ଜୁନ ଦେଖିଲେ ଅନ୍ଧାର ହେଇଗଲାଣି, ସୂର୍ଯ୍ୟାସ୍ତ ହେଇଗଲାଣି, ଅଗ୍ନି ପ୍ରବେଶ କରିବି। ଯେତେବେଳେ ଅଗ୍ନି ପ୍ରବେଶ କରିବାକୁ ବାହାରିଲେ, କୋକେଇ ସଜେଇ ଅଗ୍ନି ସଂଯୋଗ ଯେତେବେଳେ କଲେ, ସାତ ଘେରା ବୁଲିକି ତ ଅଗ୍ନିରେ ପ୍ରବେଶ କରିବେ ନା, ସାତ ଘେରା ବୁଲିକି ଭଗବାନ କହିଲେ, ହେ ହେ କୌନ୍ତେୟ, ହେ ଫାଲ୍ଗୁନି, ତୁମେ ସେଇ ବୀର ବେଶରେ ଗାଣ୍ଡିବକୁ ଧରି ସରସନ୍ଧାନ ଅବସ୍ଥାରେ ତୁମେ ସାତ ଘେରା ବୁଲିକି ବୀର ବେଶରେ ଅଗ୍ନିରେ ପ୍ରବେଶ କର।
ଅର୍ଜୁନ ଗାଣ୍ଡିବରେ ଗାଣ୍ଡିବ ଧରି ସାତ ଘେରା ଯେତେବେଳେ ଅଗ୍ନି ପ୍ରଦକ୍ଷିଣ କରି ପଶିବାକୁ ଯାଉଛନ୍ତି, ଭଗବାନ ପୁଣି ଏଇ ସମୟରେ ପାଣ୍ଡବ କୌରମାନେ ସବୁ ଆସିଯାଇଥାନ୍ତି, ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଶଲ୍ୟ, କୃପାଚାର୍ଯ୍ୟ, ଗୁରୁଦ୍ରୋଣାଚାର୍ଯ୍ୟ ଏବଂ ଜୟଦ୍ରଥ ମଧ୍ୟ ଆସି ପହଞ୍ଚିଗଲେ। ଆଉ ତ ମୋତେ ମାରିପାରିବ ନା ନା, ନିଜେ ମରିବ, ସୂର୍ଯ୍ୟାସ୍ତ ହେଇଗଲାଣି, ସବୁ ଆଗରେ ଜୟଦ୍ରଥ ଛିଡ଼ା ହେଇଛନ୍ତି, ଦେଖେ ମୁଁ ସେ ଅର୍ଜୁନର ମୃତ୍ୟୁକୁ ଦେଖେ, ଆମେ ପାଣ୍ଡବମାନେ ବିଜୟ ହେଇଯିବୁ। ଆଜି ଜୟଦ୍ରଥ ଛିଡ଼ା ହେଇଛି, କୌରମାନେ ଛିଡ଼ା ହେଇଛନ୍ତି, ଅର୍ଜୁନ ସାତ ଘେରା ଯେତେବେଳେ ଅଗ୍ନି ପ୍ରଦକ୍ଷିଣ କଲେ, ଭଗବାନ ଏହି ସମୟରେ ସୁଦର୍ଶନକୁ ସ୍ମରଣ କରିଦେଲେ, ସୁଦର୍ଶନ ସୂର୍ଯ୍ୟଙ୍କୁ ଆଡ଼ୁଆଳରୁ, ଚକ୍ର ଆଡ଼ୁଆଳରୁ କାଢ଼ିଦିଅ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚକ୍ର ଆଡ଼ୁଆଳରୁ ସୁଦର୍ଶନ ଅନ୍ତର୍ଧ୍ୟାନ ହେଇଗଲେ, ତା ସୂର୍ଯ୍ୟଙ୍କ ଠାରୁ ଅନ୍ତର୍ଧ୍ୟାନ ହେଇଗଲେ, ତା ଏହି ସମୟରେ ଚାରିଆଡ଼େ ପୁଣି ସୂର୍ଯ୍ୟଙ୍କର କିରଣ ବିଚ୍ଛୁରିତ ହେଇପଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ଅର୍ଜୁନକୁ ଭଗବାନ କହିଲେ, ଅର୍ଜୁନ ଆଉ ବିଳମ୍ବ କର ନାହିଁ, ସୂର୍ଯ୍ୟାସ୍ତ ହେବାକୁ ବସିଛି, ତୁମର ଲକ୍ଷ୍ୟ ଭେଦ କର, ସାମ୍ନାରେ ତୁମର ଜୟଦ୍ରଥ, ତୁମର ପୁଅ ଅଭିମନ୍ୟୁର ମୃତ୍ୟୁର କାରଣ ଇଏ, ବିନାଶ କର, ଅଭିମନ୍ୟୁଙ୍କୁ ମାରିଛି ଏଇ ଜୟଦ୍ରଥ। ଅର୍ଜୁନ ଗୋଟିଏ ବାଣରେ ଜୟଦ୍ରଥର ଶରୀରରୁ ଶିରକୁ ଅଲଗା କରିଦେଲେ। ତେଣୁ ସେଇ ଦ୍ୱାପର ଯୁଗରେ ଅନ୍ଧାର ହେଇଥିଲା। ସତ୍ୟ ଯୁଗରେ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ ଅନ୍ଧାର ହେଇଛି ସାତ ଘଡ଼ି, ଏବଂ ଦ୍ୱାପର ଯୁଗରେ ମଧ୍ୟ ସାତ ମୁହୂର୍ତ୍ତ ଅନ୍ଧାର, ସାତଟି ମୁହୂର୍ତ୍ତ ଅନ୍ଧାର ହେଇଛି। ଆଗକୁ କଳି ଯୁଗରେ ହରିଦାସ ମହାପୁରୁଷ ଲେଖିଛନ୍ତି, ସାତ ଦିନ ଯେ ଅନ୍ଧାର ଲୋଳ ସୂର୍ଯ୍ୟ ନ ହୋଇବେ ଦେଖାଳ, କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସାତ ଦିନ ଯେ ଅନ୍ଧାର ଲୋବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା, ବୁଲି ଭଜମ କତୁରି ଲୋ ବଉଳ ଏତ ହଟଇ ପ୍ରମାଣ, ବଉଳ ଲୋ ଏତ ହଟଇ ପ୍ରମାଣ, ଖଣ୍ଡା ଧାର ମୁଖ ଯିବା ଉବୁରିବ କୁଳକୁ ହେବ ବିହନ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ବୁଲିବ ଜମ କତୁରୀ ଲୋ ବଉଳ ଏତ ଅଟଇ ପ୍ରମାଣ, ଖଣ୍ଡା ଧାର ମୁଖ ଯିବା ଉବୁରିବ କୁଳକୁ ହେବ ବିହନ, କୁଳକୁ ସେଇମାନେ ବିହନ ହେବେ ଯେଉଁମାନେ ଖଣ୍ଡାଧାରରୁ ବର୍ତ୍ତିଯିବେ, ମ୍ଳେଚ୍ଛ ସଂଜ୍ଞାରୁ ଯେଉଁମାନେ ରକ୍ଷା ପାଇବେ, ପ୍ରାକୃତିକ ବିପର୍ଯ୍ୟୟରୁ ଯେଉଁମାନେ ରକ୍ଷା ପାଇବେ, ଓ ରୋଗ ବ୍ୟାଧିରୁ ଯେଉଁମାନେ ରକ୍ଷା ପାଇବେ, ଯେଉଁମାନେ ଯାନବାହନ ଦୁର୍ଘଟଣାରୁ ରକ୍ଷା ପାଇବେ, ଯେଉଁମାନେ ଏଭଳି ମଦନ ଭୂଷଣ୍ଡାଙ୍କ ଠାରୁ ରକ୍ଷା ପାଇବେ, ସେଇମାନେ କୁଳର ବିହନ ହେବେ, ମହାପୁରୁଷ କହିଲେ। ଚୌଦିକ ସେଇଥିପାଇଁ କହିଲେ, ଏଇଠାରେ ବୀର ସପ୍ତ ଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗ ଚମ କାଇ ଭୈରବୀ ରଡ଼ିବ ସକଳ ସ୍ଥାନ। କହିଲେ ଚବିଶ ଅଙ୍କ ଭିତରେ ହୋ ପୁଣା, ଚବିଶ ଅଙ୍କ ଭିତରେ ହୋ ପୁଣା, ଭୈରବୀ ଡାକିବ ନିଶା ଅର୍ଦ୍ଧେଣା, ଭୈରବୀ ଡାକିବ ନିଶା ଅର୍ଦ୍ଧେଣା, ଆଉ ସେ ଡାକ ଶୁଭିବ ଯାଜପୁରକୁ, ଆଉ ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇଯିବ ବ୍ରହ୍ମାସ୍ଥାନକୁ, ବୀର ଯାଇଯିବ ବ୍ରହ୍ମାସ୍ଥାନକୁ। ବୋଲେ ଚବିଶ ଅଙ୍କ ଭିତରେ ଓ ପୁଣା ଭୈରବୀ ଡାକିବ ନିଶା ଅର୍ଦ୍ଧେଣ, ସେଇ କଥା ମହାପୁରୁଷ ଲେଖିଛନ୍ତି। ଚବିଶ ଅଙ୍କରେ ଭୈରବୀ ଡାକ ଗୋଟିଏ ହେବ, ଆଉ ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇଯିବ ବ୍ରହ୍ମାସ୍ଥାନ, ଯାଜପୁର ଯାଇ ଭୈରବୀ ଡାକ ଶୁଭିବ, ଦେବୀ ବୀରଜା ଆସ୍ଥାନ ଛାଡ଼ିବେ, ଆଉ ଦେବୀ ବି ମହାପୁରୁଷ ଲେଖିଛନ୍ତି ଏ କ'ଣ ନା, ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇଯିବ ବ୍ରହ୍ମାସ୍ଥାନକୁ, ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ ପୁରିବ, ଏକା ଡାକରେ ବ୍ରହ୍ମାଣ୍ଡ ପୁରିବ, ଆଉ ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ, ଅକାଳ ମୃତ୍ୟୁଟି ତାହାକୁ ହେବ, ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଅକାଳ ମୃତ୍ୟୁଟି ତାହାକୁ, ଅକାଳ ମୃତ୍ୟୁ ବରଣ ସେ କରିବ, ଭୈରବୀ ଡାକ ଯିଏ ଶୁଣିବ, ସେଦିନ ବୀର ଯା ସ୍ଥାନ ଛାଡ଼ିବେ ଭୀମ ସିଂହ ନାଦ ହେବ, ବଉଳ ଭୀମ ସିଂହ ନାଦ ହେବ,
गर्भस्थित शिशु भूमि रे पड़िब भुवनेश्वर को जीव जय जगन्नाथ जय जगन्नाथ जय जगन्नाथ कहीं तीन रड़ी निठाई मारे सारा छाड़ी बेगादी बौड़ल सारा छाड़ी बेगादी धर बारे अन्न लुट पाठ आगे थी भक्त आदि जय जगन्नाथ जय जगन्नाथ जय जगन्नाथ से दिन विरजा स्थान छाड़ब भीम सिंह नाद हेब गर्भस्थित शिशु भूमि पड़ब भुवनेश्वर को जीव अर्थात पिला जन्म है कि भुवनेश्वर बासिंदा हवाक पसंद कर तेनाली कहले चौ दिग चमकई भैरवी रड़ब सकल स्थान भैरवी डाक गोटे हे आग को देखी आओ पुणी अंखे दक्षिण दिगर समुद्र आसीब माड़ी उत्तर रो गंगा उछुड़ी पड़ब तही संगे देव धाड़ी तही संगे देव धाड़ी हे सुजने तही संगे देव तही संगे देव धाड़ी हे सुजने तही संगे देव धाड़ी बाबू रे पुणी यही अंके दक्षिण दिगर समुद्र आसीब माड़ी उत्तर रु गंगा उछुड़ी बढ़ब तही संगे देव धाड़ी गंगा उत्तर रु उछुड़ी चिंता करते हे ज्ञानगुड़ी मंडली सोधी जान दक्षिण दिगर समुद्र माड़ी आसब अर्थात इपटे पूर्व दिग रहा कि पारादीप सेपटे दक्षिण दिग रे कौटा समुद्र सेपटे रही पुरी तेणु से दक्षिण दिगर समुद्र माड़ी आसब आ उत्तर दिगर गंगा पुणी ता सहित धाड़ीदे गंगा वैतरणी ब्राह्मणी ता सहित धाड़ीदे ये ज्ञानीगुड़ी मंडली सोधी जानी आज तो समय ही आसंता का पर अध्याय विषय आम आलोचना करवा कौन कौन घटव आउ कौ अंक आज पे आसन बाणी विराम देवा प्रभु नाम नहीं तापुर जन भक्तर ना कह किए से भक्त कौन तार ना अड़सपुर मागुणी प्रधान मोहर भक्त मोहर भक्त भद्रा कोड़े लीला से करीब तोते मुदेली बुझाई जय जगन्नाथ जय जगन्नाथ जय जगन्नाथ जय जगन्नाथ अड़सपुर मागुणी अड़सपुर जगत सिंहपुर अड़सपुर मागुणी प्रधान बोली जन भक्त जन्म होता कुशभद्रा कूड़े बहुत लीला करेखि रखु भक्तर ना पर ठाव करी समय ही जीवाणी विराम नवा प्रभुंकर नाम हरि हरि ताप ताप नाश शरण सरोज पादे शरण सरोज पादे ये तो बड़ी भाव आओ नमहिव नमीलंती हरि वेदे नमीलंती हरि वेदे हरि बोल हरि बोल हरि हरि बोल हरि बोल हरि बोल हरि हरि बोल केशव माधव गोविंद बोल केशव माधव गोविंद बोल राधे हरि बोल हरि बोल हरि हरि सिद्धिजनी आज विदाय दिंतु हरिओं शांति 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 सर्वारिष्ट सुशांति भवतु।